ସେମାନେ କହିଥିଲେ କିଡ଼ନାପ୍ ସିନ୍ ଗୋଟେ ଅଛି, ତାପରେ କହିଲେ କହିଲେ ମ୍ୟାରେଜ୍ ମାନେ ମ୍ୟାରେଜ୍ ସିନ୍ ବି ଗୋଟେ ଅଛି, ଏମିତି କହିକିରି ଯେଉଁଟାକୁ ଡାକିକିରି ନେଇଥିଲେ ଆଉ। ନେଇ 12ଟା ରାତିରେ କିଏ ସୁଟିଂ ପାଇଁ ଡାକିବ, ସିଏ ମୋତେ 12ଟା ରାତିରେ ମାନେ ଆସିଥିଲେ, ମୋତେ କହିଲେ ଲିଡ଼୍ କ୍ୟାରେକ୍ଟର ମିଳିବ। କହିଲି ଓନ୍ଲି ରୁମ୍ରେ ଥିଲି ସେଇଠୁ ମୋତେ ମୁଁ ଆସିକିରି ତଳକୁ ଯିବାକୁ ବାହାରିଥିଲି, ସେଇଠୁ ତଳକୁ ଯିବା ବାହାରି ଭିତରେ ସେ ଧୋଡ଼ି ଧୋଡ଼ି ଆସିକିରି ସେଇଠୁ ମୋତେ ସେଇଠୁ ମାନେ ଅନେଇଥିଲା। ସେଇଠୁ ଅନେଇକିରି ସେଇଠୁ କହିଲା ବର୍ଷା ଦିଦି ତୁମେ ଯେତେ ଶୀଘ୍ର ପାରୁଛ ରୁମ୍କୁ ଆସ। ମୁଁ କହିଲି କ'ଣ ହେଲା କହୁନୁ, ରୁମ୍ର ଲକ୍ କରିଦେଲା, କହିଲେ ତୁମେ ଲକ୍ କର। ସେଇଠୁ ମୁଁ ଲକ୍ କଲି, ମୋତେ କହିଲେ ମୁଁ କାଲି କିଡ଼ନାପ୍ ହୋଇଯାଇଥିଲି। ସେଇଠୁ କହିଲେ ମୁଁ କହିଲି କିଏ କିଡ଼ନାପ୍ କରିଥିଲା, ନା ବିଷ୍ଣୁ ଆଉ ଗୋଟେ ସରୋଜ ବୋଲି ଗୋଟେ ପିଲା, ସେ ମାନେ ମୋତେ ଏମିତି ଲିଡ଼୍ କ୍ୟାରେକ୍ଟର ଦେବେ ବୋଲିକିରି ମୋତେ ଡାକିଥିଲେ, ଏଇସବୁ କାମ ମୋ ସହିତ କରିଛନ୍ତି, ବାସ୍ ଏତିକି। ଆଉ କିଛି ସୋନାଲି ଆଉ ସୌମ୍ୟ ପାଇଁ, ଯେଉଁ ସୌମ୍ୟ ମରିଗଲା ସୋନାଲି ପାଇଁ ଏଇ ଗୀତଟା ମାନେ ସୁଟିଂଟା ହେଇଥିଲା, ତାପରେ ସେଥିପାଇଁ ଡାକିଥିଲେ ତାକୁ ଲିଡ଼୍ କ୍ୟାରେକ୍ଟର ଦେବେ ବୋଲି ଡାକିଥିଲେ। ସେମାନେ କହିଥିଲେ କିଡ଼ନାପ୍ ସିନ୍ ଗୋଟେ ଅଛି, ତାପରେ କହିଲେ କହିଲେ ମ୍ୟାରେଜ୍ ମାନେ ମ୍ୟାରେଜ୍ ସିନ୍ ବି ଗୋଟେ ଅଛି, ଏମିତି କହିକିରି ଯେଉଁଟାକୁ ଡାକିକିରି ନେଇଥିଲେ ଆଉ, ନେଇକିରି ଏମିତି କାମ କରିଛନ୍ତି ଆଉ। ଖାଲି ସରୋଜ ବୋଲି ଗୋଟେ ପିଲା ଆଉ ବିଷ୍ଣୁ ତାକୁ ଛାଡ଼ିଦେଲେ, ତାଙ୍କ ଦୁଇ ଜଣଙ୍କୁ ବିଷ୍ଣୁ ତାର କୁଆଡ଼େ ଫେରାର ହେଇଗଲା, ମାନେ କୁଆଡ଼େ ସେ ପଳେଇଗଲା। ସୁଟିଂ ସେଟ୍ ମାନେ କେଉଁ ଜାଗା ସେଇଟା ମୁଁ କହିପାରୁନି, ମୁଁ ଯେତିକି ଜାଣିଲି ସେତିକି ହିଁ କହିଲା। ହଁ, ଗୋଟେ ୟୁଟ୍ୟୁବ ମାନେ ଭିଡ଼ିଓ କରିଛି। ଆପଣ ଜାଣିଛନ୍ତି କି ମ୍ୟାଡ଼ାମ, ସେ ଯେଉଁ ଯେଉଁ ଦୁଇ ଜଣ ସରୋଜ ଆଉ ଯେଉଁ ଆର ପିଲାଟା ନାଁ ବିଷ୍ଣୁ, ଦୁଇ ଜଣଙ୍କୁ ଆପଣ ଜାଣିଛନ୍ତି? ହଁ, ମୁଁ ଚିହ୍ନିଛି। ଆପଣ ତାଙ୍କ ସହିତ କେବେ ଇଣ୍ଟରାକ୍ସନ ହେଇଛି ସେମାନଙ୍କ କଥା? ତା ପୂର୍ବରୁ ମୋ ସହିତ ଏଇଭଳିଆ କାଣ୍ଡ ହେଇଥାନ୍ତା, ମୁଁ ଯାହା 12ଟା ରାତିରେ କିଏ ସୁଟିଂ ପାଇଁ ଡାକିବ ସିଏ ମୋତେ 12ଟା ରାତିରେ ମାନେ ଆସିଥିଲେ, ମୋତେ କହିଲେ ଲିଡ଼୍ କ୍ୟାରେକ୍ଟର ମିଳିବ, ମାନେ ମୁଁ ବି ଯାଇଥିଲି ମୁଁ ବି ଫସି ଯାଇଥାନ୍ତି, ଯାହା ମୁଁ କିନ୍ତୁ ଭାଗ୍ୟ ଭଲ ମୁଁ ବଞ୍ଚି ଆସିଛି। ସେମାନେ ଏଇ ଅବସ୍ଥା ଏଇ ଝିଅ ରହିଛି ସେଇ ଅବସ୍ଥାଟା ମୋର ହିଁ ହେଇଥାନ୍ତା। ସେମାନଙ୍କର କାମ କ'ଣ ଏଇଭଳିଆ ସବୁ କରନ୍ତି? ହଁ, କେତେ ଝିଅମାନଙ୍କ ସହିତ ଏମିତି କରୁଥିବେ କ'ଣ ମାନେ କହିବାର ମାନେ କହିପାରିବେ କି? ସେମାନେ ଏମିତି ରୋଲ୍ କରନ୍ତି ଜୁନିୟର ଆର୍ଟିଷ୍ଟରେ ସେମାନେ ଯାଆନ୍ତି, ଆଉ ଇଏ ଯେ ମାନେ ୟୁଟ୍ୟୁବ ଚ୍ୟାନେଲରେ ମାନେ ଇଏ କରିଛି ମାନେ ଭିଡ଼ିଓ କରିଛି। ଆପଣ କାଲି କେତେବେଳେ ଆସି ଥାନାରେ ଫାଇଲ୍ କରିଥିଲେ? କାଲି ତ ମାନେ ମହିଳା କମିଶନର ସେଠି ଯାଇଥିଲୁ ଥାନାରେ ଦେବା ପାଇଁ, ସକାଳ 8ଟାରୁ ବସେଇଲେ 2ଟା ପର୍ଯ୍ୟନ୍ତ କିଛି କଲେନି, ତା'ପରେ ଏଠିକି ଆସିଲେ ଏଠି ଥାନା ବୁଝିଲେ ଆଉ। କ'ଣ ଲାଗୁଛି ମାନେ ଏଭଳିଆ ଗୋଟେ ଜୁନିୟର ଆର୍ଟିଷ୍ଟ ଆସୁଛନ୍ତି ତାଙ୍କୁ ତ ପନିସମେଣ୍ଟ ଦରକାର, ନହେଲେ ଝିଅମାନେ ତ ଏମିତି ମାନେ ବହୁତ ହଇରାଣ ହେଇଯିବେ ନା, ଡାକିକିରି ଏମିତି ନେଇଯାଉଛନ୍ତି ଏମିତି, ତାକୁ ଯେମିତି ହଁ ମାନେ ଯାହା ବି ଶାସ୍ତି ଦେବା କଥା ଦିଅନ୍ତୁ। ଝିଅକୁ ଏମିତି କାମ କରୁଛନ୍ତି, କୋଉ ଜାଗାକୁ ନେଲେ କେମିତି ନେଲେ ସେ ବିଷୟରେ କିଛି ଅଟୋ ଷ୍ଟାଣ୍ଡ ଶିବ ମନ୍ଦିର ସେଇପଟେ ସେ ରହୁଛନ୍ତି ସେମାନେ, ମୁଁ ରୁମ୍ ବି କାଲି ମାନେ ଏଇପଟ ସାଇଡ଼ରେ ମାନେ ହଁ।